ସାବଧାନ, ମୋବାଇଲ ଟାୱାର ବସାଇବା ନାଁରେ ଲୁଟ୍ କରୁଥିବା ଗ୍ୟାଙ୍ଗ ସକ୍ରିୟ। ଏ ଠକେଇ ଥମୁ ନାହିଁ, ଦିନକୁ ଦିନ ବଢ଼ି ଚାଲିଛି। ଲୁଟ୍ର ତରିକା, ପ୍ରଥମେ ମହିଳା ଫୋନ୍ କରି ଆପଣଙ୍କୁ ପ୍ରଲୋଭିତ କରିବେ, ଜାଲରେ ଫସାଇ ଟଙ୍କା ଲୁଟ୍ କରିବେ। ମୋବାଇଲ ଟାୱାର ଠକେଇ ନେଇ ପାଞ୍ଚ ଜଣଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିଛି ରାଉରକେଲା ସାଇବର ଥାନା ପୋଲିସ। ଜିଓ ମୋବାଇଲ ଟାୱାର ବସାଇବା ନାଁରେ ଏମାନେ ଲୋକଙ୍କଠାରୁ ଟଙ୍କା ଠକି ଆସୁଥିଲେ। ଏମାନଙ୍କଠାରୁ 143 ସିମ୍ କାର୍ଡ, 234 ବ୍ୟାଙ୍କ ଚେକ୍, 7 ଲାପଟପ୍, 16 କମ୍ପ୍ୟୁଟର, 16 ମୋବାଇଲ ସହ ସିମ୍ କାର୍ଡ, ଚେକ୍ବୁକ୍ ଓ 57,000 ଟଙ୍କା ସମେତ ଅନେକ ଅପରାଧିକ ସାମଗ୍ରୀ ଜବତ ହୋଇଛି। আমরা সাইবরগ্রাম পুলিশ স্টেশনের ইন্সপেক্টর ইনচার্জ ওর তাঁকর এসআই এএসআই সব মিশিকে ইনভেস্টিগেশন ফর্দর প্রোগ্রেস করিকে সে কলকাতার যাকে পাঁচ লোক আকচুয়াল সে আকচুজডু সে ধরিকি আসছেন ওর টোটাল আকচুজ পাঁচ লোক বুদ্ধ সরকার, জয়ন্ত ব্যানার্জি, প্রিয়াংশু দাস, রোহিত সরকার অ্যান্ড শুভদীপ রাহা। চেক অফ ডিফরেন্ট ব্যাঙ্কস 80 নম্বর 154 নম্বর ক্যানসেলেশন চেক ସିଜ୍ କରାଯାଇଛି। ଅର୍ ଓରିଜିନାଲ ଚେକ୍ ସେ ଏସ୍ ବି ସୁନ୍ଦରଗଡ଼ରୁ ଓରିଜିନାଲ ଚେକ୍ ସେ କମ୍ପ୍ଲେଣ୍ଟ ପଠାଇଥିଲେ ସେ 498,400 ଏଡ଼ୁକୁ ସେ ଗୋଟିଏ ସିଜ୍ ହେଇଛି। ସିମ୍ ଅଫ୍ ଡିଫରେଣ୍ଟ କମ୍ପାନୀ ଓର 94 ସିମ୍, ଆଇଡ଼ିଆ ସିମ୍, 36 ଏୟାରଟେଲ୍, 6 ଏୟାରସେଲ୍, ଓଡ଼ାଫୋନ୍ 11 ଏମିତି ଭଳିଆ ସିମ୍ ନମ୍ବର ସିମ୍ ସବୁ ପୁରା ସିଜ୍ କରାଯାଇଛି। ପୂର୍ବରୁ ମୟୂରଭଞ୍ଜ ଓ ଅନ୍ୟ କେତେକ ଜିଲ୍ଲାରୁ ମଧ୍ୟ ଏଭଳି ଠକେଇ ଅଭିଯୋଗ ଆସିଥିଲା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ କରଞ୍ଜିଆ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ମୋବାଇଲ ଟାୱାର ଫ୍ରଡ୍ ମାମଲା ଖୋଳତାଡ଼ରୁ ବଡ଼ ଧରଣର ଜାଲ ନୋଟ୍ ରାକେଟ୍ର ପର୍ଦ୍ଦାଫାଶ କରିଥିଲା ମୟୂରଭଞ୍ଜ ପୋଲିସ। ଠକାମୀ ନେଇ କୌଣସି ସୂଚନା ପାଇଲେ ପୋଲିସକୁ ଅବଗତ କରାଇବାକୁ କିଛିଦିନ ତଳେ ପରାମର୍ଶ ଦେଇଥିଲେ ବିକେ ଶର୍ମା। ଏ ବିଷୟରେ ବହୁ ଜିଲ୍ଲାରେ କେସ୍ ହେଇଛି। ମୋବାଇଲ ଟାୱାର କରିବା ପାଇଁ ଆପଣ ଜମି ପାଇଁ ଅଗ୍ରିମ ଦିଅନ୍ତୁ, ଏ ସମ୍ବନ୍ଧିତ କମ୍ପ୍ଲେନ୍ ଆମ ପାଖକୁ ଆସୁଛି। ଆମେ ୟୁଓଡବ୍ଲୁ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ ଯେ ଏ ପ୍ରକାର ଟ୍ରାପ୍ରେ ପଡ଼ନ୍ତୁ ନାହିଁ, ଏ ପ୍ରକାର ଅର୍ଗାନାଇଜ୍ ଠକାମିରୁ ଦୂରକୁ ରୁହନ୍ତୁ। ଏବଂ ଯଦି କୌଣସି ଏ ପ୍ରକାର ଅର୍ଗାନାଇଜ୍ ଠକାମି ଆପଣଙ୍କ ନଜରରେ ଆସୁଛି, ପୁଲିସର ନଜରକୁ ଆଣନ୍ତୁ, ଟ୍ୱିଟରରେ ଆମକୁ ଇନଫର୍ମ କରନ୍ତୁ, ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରକୁ ଜଣାନ୍ତୁ କିମ୍ବା ମୋତେ ଜଣାନ୍ତୁ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ କରିବୁ। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ମୋବାଇଲ ଟାୱାର ବସାଇବା ନାଁରେ ଲୋକଙ୍କୁ ଠକାଯାଉଥିବା ଅଭିଯୋଗ ଆସୁଛି। ଏନେଇ ଟ୍ରାଏ ମୋବାଇଲ ବ୍ୟବହାରକାରୀଙ୍କୁ ସଚେତନ କରିଛି। କୌଣସି ଅଜଣା ଫୋନ୍ କଲ୍ ଆସିଲେ କମ୍ପାନୀ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛି।